Hello everyone, I am Devi and welcome to my channel Smart Class. ଆଜି ଆମେ ଆଲୋଚନା କରିବା ଜଗନ୍ନାଥ ଦାସଙ୍କ ଜୀବନୀ ଏବଂ ତାଙ୍କ ରଚନା ଗୁଡ଼ିକ କ'ଣ କ'ଣ ଥିଲା। ଜଗନ୍ନାଥ ଦାସ 1440 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିତା ଭଗବାନ ଦାସ, ଯିଏକି ପୁରୁଷୋତ୍ତମ ଦେବଙ୍କ ସମସାମୟିକ ଥିଲେ ଏବଂ ପୁରୀ ମନ୍ଦିରର ପୁରାଣ ପଣ୍ଡା ଭାବରେ ମଧ୍ୟ କାର୍ଯ୍ୟ କରି ଆସିଛନ୍ତି। ମାତା ପଦ୍ମାବତୀ। 1509 ମସିହାରେ ଶ୍ରୀ ଚୈତନ୍ୟଙ୍କ ସହିତ ଜଗନ୍ନାଥ ଦାସଙ୍କର ସାକ୍ଷାତ ହୋଇଥିଲା। ଜଗନ୍ନାଥ ଦାସ ଚାରୋଟି ମଠ ତିଆରି କରିଥିଲେ। ସେଗୁଡ଼ିକ ହେଲା ସାନ ଓଡ଼ିଆ ମଠ, ମଧୁବାସ ମଠ, ବନମାଳୀ ମଠ ଏବଂ ଭାଗବତ ମଠ। ଜଗନ୍ନାଥ ଦାସଙ୍କର ପ୍ରମୁଖ ରଚନା ଗୁଡ଼ିକ ହେଲା ଅର୍ଥକୋଇଲି, ତୁଳାଭିଣା, ଭାଗବତ, ଦାରୁବ୍ରହ୍ମ, ଗଜସ୍ତୁତି, ଫୁଲତୋଳା ଚଉତିଶା, ଦ୍ୟୁତିବୋଧ, ଶ୍ରୀମଦ୍ ଭାଗବତ ଗୀତା, ଶ୍ରୀ ସତ୍ସଙ୍ଗ, ଜଗନ୍ନାଥ କରିକ, ବ୍ରହ୍ମଗୀତା, ଗୁପ୍ତଗୀତା, ଦାରୁବ୍ରହ୍ମ ଗୀତା, ନିତ୍ୟ ଗୁପ୍ତମାଳା, କୃଷ୍ଣ ଭକ୍ତି କଳ୍ପକମ୍, କୃଷ୍ଣ ଭକ୍ତି ଫଳମ୍, ନାମଚନ୍ଦ୍ରିକା, ନୀଳାଦ୍ରି ଶତକମ୍, ଉପାସନା ଶତକମ୍, ପ୍ରେମ ସୁଧାମ୍ବୁଦା, ନିତ୍ୟାଚାର ଦୀକ୍ଷା ସହିତ ଉପାସନା ବିଧି, ପସନ୍ଦ ଦଳନ, ଗଜ ନିସ୍ତରଣ, ଧ୍ରୁବସ୍ତୁତି, ବ୍ରହ୍ମାଣ୍ଡ ଭୂଗୋଳ, ଜ୍ଞାନସାଗର ଗୀତା, ଉଦ୍ଭାବ ଜଣାଣ, ପାହାନ୍ତି ଅବକାଶ, ଅନାମୟ କୁଣ୍ଡଳୀ, ମନଶିକ୍ଷା, ପ୍ରମୋଦ ଚିନ୍ତାମଣି ଏବଂ ଗଜ ଉଦ୍ଧାରଣ। ଜଗନ୍ନାଥ ଦାସଙ୍କୁ ଅତିବଡ଼ିର ଉପାଧି ଶ୍ରୀ ଚୈତନ୍ୟ ଦେଇଥିଲେ। ଜଗନ୍ନାଥ ଦାସ 1540 ଖ୍ରୀଷ୍ଟାବ୍ଦରେ ମାଘ ମାସ ଶୁକ୍ଳ ପକ୍ଷରେ ତାଙ୍କର ଦେହାନ୍ତ ହୋଇଥିଲା। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you for watching my video.